ବାତ୍ୟାର ମାସ ମେ ଏକଥା ଆମେ ଏଥିପାଇଁ କହୁଛୁ, ଯଦି ଗତ ତିନି ବର୍ଷ କଥା କହିବା ତେବେ ଗତ ତିନି ବର୍ଷରେ ମେ ମାସରେ ବାତ୍ୟାକୁ ସାମ୍ନା କରୁଛି ଦେଶ। ନାହିଁ ନଥିବା କ୍ଷତି ସହ ଜୀବନ ହରାଉଛନ୍ତି ଦେଶର ମଣିଷ ତଥା ପଶୁପକ୍ଷୀ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ତାଣ୍ଡବ ରଚୁଥିବା ମେ ମାସର ଇତିହାସ। 2019 ମେ 3 ଓଡ଼ିଶାରେ ଆସିଥିଲା ବାତ୍ୟା ଫନି। ବହୁ କ୍ଷତିଗ୍ରସ୍ତ ହୋଇଥିଲା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ, ଯାହାର ଏବେ ବି କ୍ଷତିପୂରଣ ହୋଇପାରିନାହିଁ। ଗତବର୍ଷ ମେ 16 ତାରିଖରେ ବଙ୍ଗୋପସାଗରରେ ସଂଘଟିତ ହୋଇଥିଲା ବାତ୍ୟା ଅମ୍ଫାନ। ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା ପଶ୍ଚିମବଙ୍ଗ। ଏହାର ଠିକ୍ ବର୍ଷକ ପରେ ଅର୍ଥାତ୍ 2021 ଆରବ ସାଗରରେ ଆସିଲା ବାତ୍ୟା ତୌକ୍ତେ। ତେବେ ଚଳିତ ବର୍ଷ କଥା ଯଦି କହିବା, ତେବେ ଚଳିତ ବର୍ଷ ଅର୍ଥାତ୍ ବର୍ଷ 2021 ବଙ୍ଗୋପସାଗରରେ ଆଉ ଏକ ସାମୁଦ୍ରିକ ଝଡ଼ ଆସୁଛି, ଯାହାର ନାଁ ୟସ୍। ତେବେ ଆସନ୍ତା 26 ଅର୍ଥାତ୍ ମେ 26 ମାଡ଼ ହେବ ଏ ବାତ୍ୟା ୟସ୍। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ତେବେ ବାତ୍ୟା କେଉଁ ସ୍ଥାନ ଛୁଇଁବ ତାହା ବର୍ତ୍ତମାନ କହିବା ଅସମ୍ଭବ। ପ୍ରାକ୍ ଆକଳନ ଅନୁଯାୟୀ 22 ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ 22 ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ପଡ଼ିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛନ୍ତି। ତେବେ ଆମେ କହିପାରିବା କି ମେ ମାସ ବାତ୍ୟାର ମାସ, କାରଣ ଗତ ତିନି ବର୍ଷ କଥା ଯଦି ଦେଖିବା ତେବେ ମେ ମାସରେ ହିଁ ବାତ୍ୟା ଆସୁଛି ଏବଂ ଦେଶରେ ନାହିଁ ନଥିବା କ୍ଷତି ଦେଇଯାଉଛି। ତେବେ ଆସନ୍ତା 26 ଆସିବାକୁ ଥିବା ବାତ୍ୟା ୟସ୍କୁ ନେଇ ଓଡ଼ିଶାରେ ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଥିବା ବେଳେ, ଯଦି ଓଡ଼ିଶା କଥା କହିବା ତେବେ ଓଡ଼ିଶାବାସୀଙ୍କ ପାଇଁ ବାତ୍ୟାକୁ ସାମ୍ନା କରିବା ଏତେ କଷ୍ଟ ହେବ ନାହିଁ, କାରଣ ସାରା ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଆଗୁଆ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦର୍ଶନ ମଧ୍ୟ ବେଶ୍ ଭଲ ରହିଛି। ତେବେ ଆଗକୁ ଆସୁଥିବା ବାତ୍ୟା ୟସ୍କୁ ନେଇ ଭୟ କରନ୍ତୁ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।